ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଖରାଦିନ ଆସିଗଲାଣି ଆଉ ଖରାଦିନରେ ଆମେ ସମସ୍ତେ ଥଣ୍ଡା ପିଇବା ପାଇଁ ବହୁତ ଭଲ ପାଇଥାଉ କିମ୍ବା ପଣା ପିଇବା ପାଇଁ ବହୁତ ଭଲ ପାଇଥାଉ। ଆମେ ଆଜି ଚାଲନ୍ତୁ କଞ୍ଚା ଆମ୍ବରେ ପଣା ତିଆରି କରିବା। ଏହାକୁ କରିବା ପାଇଁ ବହୁତ କମ୍ ସମୟ ଆଉ ବହୁତ ସହଜ ହେଇଥାଏ। ଏହା ଖରାଦିନରେ ପିଇବା ପାଇଁ ବହୁତ ଭଲ ଲାଗିଥାଏ। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ, ତାକୁ ଲାଇକ୍ କରିବାକୁ ଭୁଲିବେନି, ସାଙ୍ଗସାଥୀଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ପ୍ରଥମେ ପାଇପାରିବେ। ଚାଲନ୍ତୁ ତାହେଲେ ଆମ୍ବ ପଣା ତିଆରି କରିବା। ମୁଁ ଏଠାରେ ଦୁଇଟି କଞ୍ଚା ଆମ୍ବ ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ ଆମ୍ବ ବି ନେଇପାରିବେ କିମ୍ବା ଆଉ ବଡ଼ ଆମ୍ବ ବି ନେଇପାରିବେ। ମୁଁ ଆମ୍ବରୁ ଚୋପା ଛଡ଼େଇ ଦେବି। ଏଥିରୁ ମୁଁ ଗୋଟିଏ ଆମ୍ବକୁ କରିବି। ଗୋଟିଏ ଆମ୍ବକୁ ମୁଁ ଚୋପା ଛଡ଼େଇ ନେଇଛି ଆଉ ଭଲ ଭାବରେ ଧୋଇ ନେଇଛି। ଆପଣ ଚାହିଁଲେ ଗୋଟା ଆମ୍ବ ମଧ୍ୟ କରିପାରିବେ। ତା'ର ଡେମ୍ଫକୁ କାଟି ନେଇ ଭଲ ଭାବରେ ଧୋଇକି ସିଝେଇ ନେଇପାରିବେ। ମୁଁ ଏହିପରି ଭାବରେ କାଟି ନେଇଛି। ଏବେ ମୁଁ ସେ ଆମ୍ବଟିକୁ ପ୍ରେସର କୁକରରେ ଦେଇ ଦେଉଛି ଆଉ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ଦେଉଛି। ମୁଁ ପାଣି ଗୋଟେ ଗ୍ଲାସ୍ ଦେଇ ଦେଉଛି ଏବେ ଆଉ ତାକୁ କଭର୍ ଦେଇଦେବା ଏବେ ଆଉ ଭଲ ଭାବରେ ଆମ୍ବକୁ ସିଝିବା ପାଇଁ ଆମେ ବସେଇଦେବା। ମୁଁ ପ୍ରେସର କୁକରକୁ ଇଣ୍ଡକ୍ସନରେ ବସି ଦେଇଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ବସେଇଛି। ତାକୁ ତିନୋଟି ସିଟି ମାରିବା ପାଇଁ ଅପେକ୍ଷା କରିବା। ତିନୋଟି ସିଟି ମାରିଯାଇଛି ଆଉ ମୁଁ ସେଥିରେ କିଛି ଅଦାକୁ ଦେଇଦେଇଛି, ହାଫ୍ ଇଞ୍ଚ ଅଦାକୁ। ଆମ୍ବ ଆମର ଭଲ ଭାବରେ ସିଝାଇଛି। ତାକୁ ଏହିପରି ଚଟୁ ସାହାଯ୍ୟରେ କିଛି ପିସ୍ ପିସ୍ କରିନେବା ପ୍ରଥମେ। ଦେଖନ୍ତୁ, ଆମ୍ବ ଗୁଡ଼ିକ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତାକୁ ଏବେ ମେସରରେ ମେସ୍ କରିନେବା ଆମେ। ଏବେ ସେଥିରେ ମୁଁ ଗୋଟେ ଚାମଚ କଳା ଲୁଣ ଦେଉଛି, ଗୋଟେ ଚାମଚ ଗୋଲମରିଚ ପାଉଡ଼ର ଦେଉଛି, ଗୋଟେ ଚାମଚ ଜିରା ପାଉଡ଼ର ଦେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ଆଉ ତାକୁ ଭଲ ଭାବରେ ମିଶାଇ ନେବା। ମୁଁ ସେଥିରେ ହାଫ୍ କପ୍ ଚିନି ଦେଇ ଦେଉଛି। ଆପଣ ଚିନି ମଧ୍ୟ ଆପଣଙ୍କ ପସନ୍ଦ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିବେ। ଆଉ ଏବେ ତାକୁ ବ୍ଲେଣ୍ଡରରେ ପେଶି ନେବା। ଗୋଟେ ଚାମଚ ପାନମଧୁରୀକୁ ମୁଁ ପ୍ରଥମେ ବତୁରାଇ ଦେଇଥିଲି ଗୋଟେ ଘଣ୍ଟା ପୂର୍ବରୁ। ତାକୁ ଭଲ ପାଣିରେ ଧୋଇ, ଭଲ ପାଣିରେ ହିଁ, ପିଇବା ପାଣିରେ ବତୁରାଇ ନେବେ। ଆଉ ସେ ବତୁରି ଯାଇଛି, ତାକୁ ପାଣି ସହ ଆମେ ବ୍ଲେଣ୍ଡରରେ ଦେଇଦେଇଛେ। ଏବେ କିଛି ଆମ୍ବକୁ ଦେବା ସେଥିରେ, ସିଝେଇ ରଖିଥିବା ଆମ୍ବକୁ ଦେବା ଆଉ ପ୍ରଥମେ ତାକୁ ଆମେ ଭଲ ଭାବରେ ପେଶି ନେବା। ଆମେ ଏବେ ବାକି ଆମ୍ବ ଗୁଡ଼ିକ ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ ପେଶି ନେବା। ଏବେ ମୁଁ ଗୁଜୁରାତି ପାଉଡ଼ରକୁ ଦେଇଦେଉଛି। ମୁଁ ତିନୋଟି ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି। ଆଉ ମୁଁ ପ୍ରେସର କୁକରରେ କିଛି ଥଣ୍ଡା ପାଣିକୁ ଦେଇ ପ୍ରେସର କୁକର ଭିତରେ ଭଲ ଭାବରେ ପାଣିଟିକୁ ଧୋଇ ନେଇ ଦେଇଦେଉଛି ଆଉ ତାକୁ ପେଶି ନେଉଛି। ଆପଣ କେତେ ବହଳା ଏବଂ କେତେ ପତଳା ପିଇବେ, ଆପଣ ଆପଣଙ୍କ ପସନ୍ଦ ଅନୁସାରେ କରିବେ। ଏବେ ଆମର ଆମ୍ବ ପଣା ରେଡ଼ି ହେଇଯାଇଛି। ତାକୁ ମୁଁ ଏବେ ଗ୍ଲାସରେ ଢାଳି ନେଉଛି। ଆମ୍ବ ପଣା ଏବେ ଆମର ରେଡ଼ି ହେଇଯାଇଛି। ଏହାକୁ ଆପଣ କେହି ଘରକୁ ଗେଷ୍ଟ ଆସିଲେ ମଧ୍ୟ କରିକି ଦେଇପାରିବେ କିମ୍ବା ଆପଣ ନିଜେ ନିଜ ପସନ୍ଦ ଅନୁସାରେ କେତେବେଳେ ବି କରି ପିଇପାରିବେ। ଏହି ରେସିପିଟି ଆପଣ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗୁଛି ଆପଣ ମୋତେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ରହୁଛି, ନମସ୍କାର।